ଆସନ୍ତା ଜୁନ୍ 4 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 22 ଦିନର ଅପେକ୍ଷା। ଏନେଇ ଜାରି ରହିଛି ସମସ୍ତ ପ୍ରସ୍ତୁତି। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ 36 ଦିନରେ ପହଞ୍ଚିଥିବା ବେଳେ ରଥ ଖଳାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତିନି ରଥର 5 ଦଣ୍ଡା ପଡ଼ିବା ପରେ ଆଗ ମୁହାଟ, ପଛ ମୁହାଟ, ଗୁଜ, ଜଳଯନ୍ତ୍ର ଓ ନିରାଡ଼ି ସଂଯୋଗ ସରିଛି। ଛନ୍ଦା ଗୟଳ କାମ ମଧ୍ୟ ତ୍ୱରାନ୍ୱିତ ହୋଇଛି। ସେପଟେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସ୍ନାନବେଦୀ ପାଇଁ ଚାନ୍ଦୁଆ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପଟରେ ମହାପ୍ରଭୁଙ୍କ ପହଣ୍ଡି ପାଇଁ ସେନାପଟା, ବିଜେ, ତୋଳି, ନାଡ଼ା, ମାଠ, ହାତୀଗଡ଼ା ଆଦି କନା ସିଲେଇ କାର୍ଯ୍ୟ ଆରମ୍ଭ ହୋଇଛି। ଆଗକୁ ଯେଉଁ ସ୍ନାନ ପୂର୍ଣ୍ଣିମା ଯେଉଁ ଆମର ଚାରି ନାୟକଡ଼ ନୀତି ସମ୍ପନ୍ନ କରିବା କଥା, ଆମେ ତାକୁ ସେଇ ନୀତି ପାଇଁ ଅଗ୍ରସର ଅଛୁ, ଯେଉଁଟାକି ଏଇ ଦିନେ ଦିନ ଭିତରେ ସେ କାମ ସାରିବ। କାରଣ କାମ ଗୋଟେ ସରିଯାଇଛି, ଚାରି ନାୟକ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଯାଇଛି। ତାପରେ ଆମର ପୋଲ ଗୋଳ ଛଣ୍ଡା ସରିଲାଣି, କେବଳ ଅପେକ୍ଷା ଭୋଇଶ୍ରମ ଦ୍ୱାରା ଚାଙ୍ଗଡ଼ା ବନ୍ଧା ଯାଇ ଫାଳି ଉପରେ ଲଗାଗଲା ପରେ ଚାରି ନାୟକା ଡେରା ନୀତି ସମ୍ପନ୍ନ ହେବ, ଯେଉଁଟାକି ଯଥେଷ୍ଟ ପୂର୍ବରୁ ସ୍ନାନ ପୂର୍ଣ୍ଣିମାରେ ଯଥେଷ୍ଟ ପୂର୍ବରୁ ଆମେ ସମ୍ପନ୍ନ କରିବୁ ଲକ୍ଷ୍ୟ ରଖିଛୁ। ଚକ ତକ ସବୁ ଥାକ ହେଇକି ଚକ ଗୁଡ଼ା ଚାରିପଟା ଦଣ୍ଡା ଲାଗିକି ଦଣ୍ଡାରେ କଣ୍ଟା ପଡ଼ିଗଲା। କଣ୍ଟା ପଡ଼ି ସାରିକି ବର୍ତ୍ତମାନ ଆମର ଗରଗରା କଣ୍ଟା ପଡ଼ି ସାରିଲାଣି, ଗରଗରା କଣ୍ଟା ପଡ଼ି ସାରିଲାଣି। ତା ପଛକୁ ତା ଆଗକୁ ବର୍ତ୍ତମାନ ଗୟଳ ଯେଉଁଟାକ ବଡ଼ ହେବା ପାଇଁ ପୋଲ ଗୟଳ ତାର ବିନ୍ଧ ବିନ୍ଧ ସବୁ ଚାଲିଛି। କିନ୍ତୁ ରଥଟା ହେବା ଭିତରେ କେତେ କାମ ବାକି ଅଛି ଲୋକମାନେ କେହି ଜାଣିପାରିବେନି। ସେ କାମ କେବଳ ମାଣା ଯିଏ କାମ କରୁଛନ୍ତି ସେମାନେ ହିଁ ଜାଣୁଛନ୍ତି। ଆଜି ଆମର ରଥ ଉପରେ ଗରଗରା ସାଲ ହୋଇ ବିନ୍ଧ କରାଯାଇ ଆମର ଗରଗରା କଣ୍ଟା ପଡ଼ିବ। ଗରଗରା କଣ୍ଟା ପଡ଼ି ସାରିଲା ପରେ ଗୟଳ ମୋଡ଼ାଯିବ। ଆଉ ରଥ ଖଳାରେ କାର୍ଯ୍ୟ ଚାଲିଛି, ଆମର ଗୟଳ ହଣା ଚାଲିଛି। ଗୟଳ ହଣା ସରିଲା ପରେ ଚାରିନାକା ସାଲ ଫାଲ କରାଯାଉଛି। ଏହି ପ୍ରକାର କାର୍ଯ୍ୟ ଆଜି ଆମର ରଥ ଖଳାରେ ଏବଂ ରଥ ଉପରେ ଚାଲୁ ରହିଛି। ସେପଟେ ଦେବସ୍ନାନ ପୂର୍ଣ୍ଣିମାକୁ ଆଉ ମାତ୍ର 5 ଦିନ ବାକି ଥିବା ବେଳେ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଦେବସ୍ନାନ ମଣ୍ଡପ ସମ୍ମୁଖ ବଡ଼ଦାଣ୍ଡରେ ସେଡ୍ର ବ୍ୟବସ୍ଥା କରାଯିବା ସହ ଯିବା ଆସିବା କରିବା ପାଇଁ ପ୍ୟାସେଜ୍ ରହିବ। ପ୍ରଚଣ୍ଡ ଖରା ଓ ଗୁଳୁଗୁଳିକୁ ଲକ୍ଷ୍ୟ ରଖି ପାନୀୟ ଜଳର ବ୍ୟବସ୍ଥା କରାଯିବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମର୍ଚିକୋଟ କିମ୍ବା ମାର୍କେଟ ଛକଠାରୁ ବ୍ୟାରିକେଡ୍ ନିର୍ମାଣ କରାଯିବ। ସ୍ନାନ ପୂର୍ଣ୍ଣମୀ ଦିନ ଶ୍ରୀଜୀଉଙ୍କ ପହଣ୍ଡି, ଜଳ ବିଜେ, ଜଳ ଲାଗି ଓ ହାତୀବେଶ ସହ ନୀତିକାନ୍ତି କିଭଳି ଠିକ୍ ଭାବେ ସମ୍ପାଦନ ହେବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରାୟୋରିଟି ରହିଛି, ରଥଯାତ୍ରା ତ ଆଗକୁ ଅଛି, ତା ପୂର୍ବରୁ ସ୍ନାନଯାତ୍ରା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ କୋଡିନେସନ ମିଟିଂ ହେବା କଥା, ଛତିଶା ନିଯୋଗ ମିଟିଂ ପରେ ଇଣ୍ଡିଭିଜୁଆଲ ନିଯୋଗ ସହିତ ମଧ୍ୟ ବୈଠକ ସବୁ ସରିଯାଇଛି। ମହାପ୍ରଭୁଙ୍କର ରଥଯାତ୍ରା ଏବଂ ସ୍ନାନଯାତ୍ରା ସବୁ ସୁରୁଖୁରୁରେ କେମିତି ହେବ ସେଥିପାଇଁ ଆମେ ସମସ୍ତେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ମୁଖ୍ୟତଃ ସେବାୟତମାନେ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଅନ୍ୟପଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅଗ୍ରଗତିକୁ ନେଇ ଦେଖାଦେଇଛି ଅସନ୍ତୋଷ। ବାହ୍ୟ ପ୍ରଦକ୍ଷିଣ ମାର୍ଗକୁ ଜୁନ୍ 1 ତାରିଖ ସୁଦ୍ଧା ସାରିବା ପାଇଁ ସମନ୍ୱୟ ବୈଠକ ପରେ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଢିଲା ମାରିଛି ନିର୍ମାଣକାରୀ ସଂସ୍ଥା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପରିଚାଳନା କମିଟି ସଦସ୍ୟ ମାଧବ ପୂଜା ପଣ୍ଡା। ସେପଟେ ରଥଯାତ୍ରା ପୂର୍ବରୁ ଅନ୍ତତଃ ବାହ୍ୟ ପ୍ରଦକ୍ଷିଣ ମାର୍ଗ କାର୍ଯ୍ୟ ସରିଯିବ ବୋଲି ଜିଲ୍ଲାପାଳ କହିଥିବା ବେଳେ ପରିଚାଳନା କମିଟି ସଦସ୍ୟ କିନ୍ତୁ ନିର୍ମାଣ ସରିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଡ୍ରିଙ୍କିଂ ୱାଟର ଲୋକମାନଙ୍କର ପାଇଁ ବା ୱାଟର ସ୍ପ୍ରେଇଂ ବା କାର୍ପେଟିଂ ଏହିସବୁ ପ୍ରକାରର ସବୁ ଆରେଞ୍ଜମେଣ୍ଟ ଆମେ ଅଲରେଡି ଇନ୍ସଟ୍ରକ୍ସନ୍ ଦିଆହେଇଛି। ଆଉ ଆମେ ଆଶା କରୁଛୁ ମହାପ୍ରଭୁଙ୍କର କୃପାରେ ସମସ୍ତଙ୍କର ସହଯୋଗରେ ନୀତିକାନ୍ତି ଭଲ ଭାବରେ ଚାଲିବ ଓ ସ୍ନାନ ପୂର୍ଣ୍ଣିମା ଭଲ ଭାବରେ ହେବ। ଆମେ ତ ସବୁ ମିଟିଂରେ ଅଂଶଗ୍ରହଣ କରୁଛୁ, ସିଏ ତ ନିଶ୍ଚିତ ଭାବରେ କହିଥିଲେ ପ୍ରଥମରୁ, ଯେତେବେଳେ ଆମେ ନଭେମ୍ବର ମାସରେ ବି ଆମର ଯେଉଁ ଉପମୁଖ୍ୟ ପ୍ରଶାସକଙ୍କ ସହିତ ଟାଟା ସେଥିରେ ଆଲୋଚନା କରିଥିଲୁ, ସେମାନେ କହୁଥିଲେ ଯେ ଫେବୃଆରୀ ମାର୍ଚ୍ଚ ମାସରେ କମ୍ପ୍ଲିଟ୍ କରିବେ ବୋଲି। କିନ୍ତୁ ବର୍ତ୍ତମାନ ନାନି ବାହାର ପରିକ୍ରମାଟା କେଜାଣି କେତେ ଦୂର ସେମାନେ କହୁଛନ୍ତି, କିନ୍ତୁ ତାଙ୍କ କାମ ତାଙ୍କର ସେ ଯେଉଁ କହିବାରେ ମୋର ମାନେ 100% ବିଶ୍ୱାସ ହେଉନାହିଁ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।